ମନୀଷା ରାଣୀ ଦାସ ପିଲାଦିନୁ ନାଚ ଗୀତ ଖେଳ ପାଠପଢ଼ା ଡ୍ରଇଂ ପେଣ୍ଟିଂ ହ୍ୟାଣ୍ଡମେଡ୍ ଜିନିଷ ତିଆରି କରିବାକୁ ବେଶ୍ ପସନ୍ଦ କରନ୍ତି। ତାଙ୍କର ସେଇ ଛୋଟ ଛୋଟ ଇଚ୍ଛା ଏବେ ବଡ଼ ସଫଳତା ହାତେଇବା ଦିଗରେ ତାଙ୍କୁ ଟାଣି ନେଇଛି। ତାଙ୍କର ଏହି ମଡେଲ କ୍ୟାରିୟର ଆରମ୍ଭ ହୁଏ 2021ରେ ଆୟୋଜିତ ହୋଇଥିବା ମିସେସ୍ ଇଣ୍ଡିଆ ନୟନତାରା ପ୍ରତିଯୋଗିତାରୁ। ଏଥିରେ ଭାଗ ନେଇ ଫାଷ୍ଟ ରନର୍ସିପ୍ ହାତେଇଥିଲେ ମନୀଷା। ଏହା ତାଙ୍କ ଜୀବନର ମୋଡ଼ ବଦଳାଇବା ସହ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ସେ ସେବେଠୁ ଜାଣିବାକୁ ଲାଗିଲେ ବୋଲି କହିଛନ୍ତି। ଏହାପରେ 2021ରେ ପର୍ସୋନା ମିସେସ୍ କୁଇନ୍ର ମଧ୍ୟ ସେ ଭାଗ ନେଇଥିଲେ। ମୁଁ କୋଲକାତା ଯାଇଥିଲି, ତାପରେ ମୁଁ ସେଇଠୁ ଜାଣିପାରିଥିଲି ମିସେସ୍ ଇଣ୍ଡିଆ ପ୍ଲାନେଟ୍ ବିଷୟରେ। ଆଉ ମୁଁ ତାକୁ ସେଇଥିରେ ଆମର ଅନଲାଇନ୍ ପାର୍ଟିସିପେଟ୍ କରିଥିଲି। ଅନଲାଇନ୍ ଆମର ଇନିସିଆଲ ସବୁ ରାଉଣ୍ଡ ସବୁ ହେଇଥିଲା, ତାପରେ ଆମ ଫାଇନାଲ୍ସ ଅଛି 1 April। ମନୀଷା ଗୀତ ମଧ୍ୟ ବେଶ୍ ଭଲ ଗାଆନ୍ତି। ବିବାହ ପରେ ମଧ୍ୟ ତାଙ୍କୁ ଏ ସବୁ କାମରେ କେହି ରୋକନ୍ତି ନାହିଁ। ଘରେ ଶାଶୁ ଶ୍ୱଶୁରଙ୍କ ସହ ମିଶିକି ରହିଲେ ମଧ୍ୟ ସେ ସମସ୍ତଙ୍କ କଥା ବୁଝି ନିଜ କ୍ୟାରିୟର କଥା ମଧ୍ୟ ବେଶ୍ ଚିନ୍ତା କରନ୍ତି। ସେ ଆହୁରି କୁହନ୍ତି, ସବୁ ଝିଅଙ୍କ ସ୍ୱପ୍ନ ଦେଖିବାର ଅଧିକାର ରହିଛି। ବିବାହ ପରେ ମଧ୍ୟ ସେ ସବୁକୁ ସାକାର କରିହେବ ଯଦି ପରିବାର ସେତିକି ସପୋର୍ଟ କରନ୍ତି। ମୋ ସ୍ୱପ୍ନରେ ତ ମୋ ଫ୍ୟାମିଲି ଲୋକ ଡେଣା ଲଗେଇ ଦେଇଛନ୍ତି। ମୁଁ ମୋତେ ଓଡ଼ିଆ ପାଇଁ ସେମାନେ ଆହୁରି ପ୍ରୋତ୍ସାହିତ କରୁଛନ୍ତି। ତ ମୁଁ ସେଇଟା ଗୋଟେ ମେସେଜ୍ ମୋର ସବୁବେଳେ ରୁହେ କି ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ମାରିଦିଅନ୍ତୁନି, ତାକୁ ବଞ୍ଚିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଯେମିତି ବଞ୍ଚୁଛି ମୁଁ ଭାବୁଛି ଆହୁରି ମୁଁ ୱିମେନ୍ମାନଙ୍କୁ ମୋ ମାନେ ମୋଟିଭେଟ୍ କରିପାରିବି କି ସେମାନେ ଆଗକୁ ବଢ଼ନ୍ତୁ। ଜୀବନରେ ଯେତିକି ଆଗକୁ ବଢ଼ିବେ ସେହି ଅନୁସାରେ ଅନ୍ୟମାନଙ୍କୁ ଆଗକୁ ବଢ଼ାଇବା ପାଇଁ ସାହାରା ବନିବେ ବୋଲି କହିଛନ୍ତି ମନୀଷା। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।